ପାରାଦ୍ୱୀପରେ ବିବେକାନନ୍ଦ ୟୁଥ କ୍ଲବ ପକ୍ଷରୁ ମାନସିକ ବିକାରଗ୍ରସ୍ତ ଓ ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି ସମ୍ପ୍ରତିକି ପରିସ୍ଥିତିରେ କରୋନା ମହାମାରୀ ଭଳି ସଂକ୍ରମକ ରୋଗ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଲୋକମାନଙ୍କୁ ଏଥିରୁ ମୁକୁଳାଇବା ପାଇଁ ସରକାର ଲକ୍ଡାଉନ ଆଇନ ପ୍ରଣୟନ କରିଛନ୍ତି প্রচলিত আইন যোগ সাধারণ জীবনযাত্রা প্রভাবিত হয়ে বেশি প্রভাবিত হয়েছেন অসহায় ও মানসিক বিকারগ্রস্ত ব্যক্তি তেম এভি সময় পারাদ্বীপ উপকণ্ঠ বিজয়চন্দ্রপুর গ্রামের বিবেকানন্দ ইউথ ক্লবর সদস্য মানে সহায়তার হাত বড়াইছেন କ୍ଲବର ସଭାପତି ଜଗନ୍ନାଥ ହାଲଦାରଙ୍କ ତତ୍ବଧାନରେ କ୍ଲବର ସୁଖଦେବ ମାନ୍ନା ଶ୍ରୀକାନ୍ତ ସାହୁ ଅଜୟ ମିସ୍ତ୍ରୀ ପ୍ରଶାନ୍ତ ପ୍ରଧାନ ପ୍ରମୁଖ ସମସ୍ତ ସଦସ୍ୟମାନେ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପାରାଦୀପ ଅଠରବାଙ୍କି ପଡ଼ପଡ଼ିଆ ନୂଆ ବଜାର ବସ୍ଷ୍ଟାଣ୍ଡ ରାସ୍ତାକଡ଼ ଓ ଗଳିକନ୍ଦିରେ ବୁଲୁଥିବା ଅସହାୟ ଓ ମାନସିକ ବ୍ୟକ୍ତିମାନଙ୍କୁ କ୍ଲବର ସଦସ୍ୟମାନେ ସେମାନଙ୍କ ହାତ ସାବୁନରେ ଧୋଇଦେବା ସହିତ ପାନୀୟ ଜଳ ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ পরি সেবা কাজ জারি রক্ষা মো না জগন্নাথ হালদার সভাপতি বেবেকানন্দ ইউথ ক্লব পীপ আমি তো আগে এই কোভিড টাইমে বিভিন্ন প্রকার আমার বস্তি এরিয়া সানিটাইজর সহ পারাদীপর পারাদ্বীপ বস টান্ড সন্ডকুট নেহুরমা দোছ ବିଭିନ୍ନ ପ୍ରକାର ଜାଗାରେ ଥିବା ଅସହାୟ ଲୋକ ଏବଂ ମାନସିକ ବିକୃତି ଲୋକ ଏମାନଙ୍କୁ ଆଜି ଆମ କ୍ଲବ ତରଫରୁ ରନ୍ଧା ଖାଦ୍ୟ କରି ଆମେ ସମସ୍ତଙ୍କୁ ଆମ କ୍ଲବର ମେମ୍ବରମାନେ ମିଶି ଆମେ ଦେଇଛୁ ଆଜ୍ଞା ଦେଖନ୍ତୁ ପାରାଦୀଘର ବିଭିନ୍ନ ପ୍ରକାର ସଂଗଠନ କରୁଛି ଆମେ ମଧ୍ୟ ଆଗେଇ ଆସୁଛୁ ଏହିସବୁ ସାହାଯ୍ୟ କରିବା ପାଇଁ ଆମେ ପ୍ରତି ସପ୍ତାହରେ ଦୁଇଥର ନାଗା ଦେବା ପାଇଁ ଆମେ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ରାତିରେ ଏବଂ ରାତିରେ ବି ମଧ୍ୟ ଦେବୁ ଆଜି ଦେଲୁ ଖରାବେଳ ମିଲ୍ଟା আৰু দুইদিন পিন্ধি ৰাতি দেৱ এমি সপ্তাহ দুই থৰ আমি দাবী আমাৰ ক্লবৰ সমস্ত সভ্য মানে নিষ্পতি নেকি আমি এই কৰোনা মাহমাৰী সময়ত অসহায় ব্যক্তি মানুহ ৰন্ধা খাদ্য আৰু বুল পশুপক্ষী মানুহ আমি দিব নিষ্পতি